ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦ୍ୱିପହରେ ରୋଷେଇରେ ମୁଁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ କଦଳୀ କାଟିଦେଲି। ଆପଣମାନେ କଦଳୀ କାଟି ସାରିଲା ପରେ ଚୋପାକୁ ଫିଙ୍ଗି ଦେଉଛନ୍ତି, ଫିଙ୍ଗନ୍ତୁନି, କାହିଁକି ନା ସେଥିରେ ବି ଗୋଟେ ରେସିପି ହେଇପାରିବ। ତ ଚାଲନ୍ତୁ, ମୁଁ କେମିତି କ'ଣ ରୋଷେଇଟି କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ କଦଳୀ ଚୋପାକୁ କାଟିଦେବେ ଛୋଟ ଛୋଟ ପିସ୍ କରିକି। ତାପରେ ଗୋଟେ ବାଉଲରେ ପାଣି ନେଇ ତାକୁ ପରିଷ୍କାର ଧୋଇଦେବେ। ଧୋଇ ସାରିବା ପରେ ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ଆଗ ରଖିଦେଇଛି ସେ, କାହିଁକିନା ସୋରିଷ ବି ସେଥିରେ ପଡ଼ିବ। ତ ସେଇ ଜାର୍ରେ ମୁଁ କଦଳୀ ଚୋପାକୁ କାଟିକି ପକାଇଦେବି। ତାପରେ ପାଣି ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିବା ପରେ ତାପରେ ମୁଁ ଛୋଟ ଛୋଟ ଆଳୁ କାଟିଦେଲି। ଯେମିତି ଭାଜନ୍ତି ସେମିତି ଛୋଟ ଛୋଟ କରି କାଟିଦେବେ। ତାପରେ ନେଇଯିବେ ପିଆଜ ଆଉ କଟା ଆଳୁ ଆଉ ଅଦା ରସୁଣ ପେଷ୍ଟ, ପିଆଜ, ସବୁ ମସଲା ସବୁ ରେଡ଼ି କରିଦେଇଛି। ଗୋଟେ ବାଉଲରେ ନେଇଯିବେ ଆଳୁ ସବୁ ମିଶାଇ ଦେବେ। ସେଥିରେ ଯେଉଁ ବାଟିକି ରଖିଥିବେ ଯେତେ ସବୁ ମସଲା, ସେଥିରେ ମିଶାଇ ଦେବେ। ତାପରେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ ସବୁ ମିଶିବ। ସୋରିଷ ତେଲ ଟିକେ ପକାଇଦେବେ, ଜିରା ସବୁ ପକାଇ ଦେଇ ସାରିଲା ପରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ କଢ଼ାକୁ ଭଲ ଭାବରେ ଗରମ କରିଦେବେ ତେଲ ଦେଇକି। ତାପରେ ସେଥିରେ ଢାଳିଦେବେ। ଢାଳିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତାକୁ ଢାଙ୍କି ଦେବେ। ଢାଙ୍କିଲା ପରେ ପୁରା ସିମ୍ କରିଦେବେ, କାହିଁକିନା ଧୀରେ ଧୀରେ ସେଇଟା ଆଞ୍ଚରେ, କମ୍ ଆଞ୍ଚରେ ସେଇଟା ହେବ। ତ ତାକୁ ଢାଙ୍କି ଢାଙ୍କି 2-3 ଥର ଢାଙ୍କିବେ, ପୁଣି ନଉଟା ନଉଟି କରି ପୁଣି ଢାଙ୍କିବେ। ଏମିତି 2-3 ଥର କରିବା ପାଇଁ ପଡ଼ିବ, କାହିଁକିନା ଭଲ ଭାବରେ ସେ ସିଝିବ। ତ ସେଥିପାଇଁ ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ସିଝେଇବା ପାଇଁ ପଡ଼ିବ। ତାପରେ ଶେଷରେ ଯେତେବେଳେ ହେଇ ଆସିବ, ତାକୁ ଫାଙ୍କା ଛାଡ଼ି, ଖୋଲା ଛାଡ଼ିଦେବେ। ତାକୁ ମେଲେଇ ଦେବେ ଟିକେ ଭଲ ଭାବରେ, କାହିଁକିନା ସିଏ ଟିକେ ଚାରିଆଡ଼େ ତା ଦେହରେ ଟିକେ ଲାଗିବ, ନିଆଁ ଟିକେ ଲାଗିବ। ତାପରେ ଭଲ ଭାବରେ ସିନା ସେ ଯେମିତି ପତ୍ର ପୋଡ଼ା ହୁଏ, ସେମିତି ସେଇ ଟାଇପ୍ର ହିଁ ହେବ। କାହିଁକିନା ଯେହେତୁ ପତ୍ରରେ କରିହେବନି, ତ ସେଥିପାଇଁ ମୁଁ ତାକୁ କଢ଼ାରେ କରୁଛି। ଆପଣମାନେ ଚାହିଁଲେ କରିପାରିବେ କଦଳୀ ପତ୍ରରେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ରେସିପିଟି ମୋର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲି